ଆଜି ଯେଉଁ ବିଷୟଟି ଆମମାନେ ଦେଖିବା ସେଠାରେ ଏପରି ଅଛି, ଈଶ୍ୱର ଆମମାନଙ୍କୁ କାହିଁକି ସୃଷ୍ଟି କଲେ। କାରଣ ଆମେ ଯଦି ଦେଖିବା, ଆମମାନଙ୍କୁ ଈଶ୍ୱର ସୃଷ୍ଟି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ ତାହାଙ୍କର ଗୌରବ, ପ୍ରଶଂସା, ମହିମା ଓ ଆରାଧନା କରିବା, ପ୍ରଶଂସା କରିବା। ଆଉ ସେଥିପାଇଁ ଈଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ଆଉ କାରଣ ଈଶ୍ୱରଙ୍କ ପାଖରେ ସବୁ ଜିନିଷ ଥିଲା, ମାତ୍ର ଏହି ଜିନିଷଟି ନଥିଲା। କାରଣ ଯଦି ପ୍ରଥମେ ଥିଲା, ଆମେ ଯଦି ଦେଖିବା, କାରଣ ଈଶ୍ୱର ପୃଥିବୀ ସୃଷ୍ଟି କରିଥିଲେ, ଆକାଶ ବି ସୃଷ୍ଟି କରିଥିଲେ, ମାତ୍ର ମନୁଷ୍ୟ ସୃଷ୍ଟି ହୋଇନଥିଲେ। ମନୁଷ୍ୟ ସୃଷ୍ଟି ହୋଇନଥିବା ପୂର୍ବରୁ ଈଶ୍ୱର ଯେ ସ୍ୱର୍ଗରେ ଥିଲେ, ସ୍ୱର୍ଗରେ ସେ ଆରାଧନା ପାଉଥିଲେ। ଆଉ ସେ ଯାହାଙ୍କ ଦ୍ୱାରା ଆରାଧନା ପାଉଥିଲେ ଆମମାନେ ତ ଜାଣୁ। ସେଠାରେ ସେ ପ୍ରଥମେ ସେ ଦୂତମାନଙ୍କୁ ସୃଷ୍ଟି କରିଥିଲେ, ଆଉ ସେ ଦୂତମାନଙ୍କ ଦ୍ୱାରା ଆରାଧନା ପାଉଥିଲେ। ଆଉ ସେ ଯାହାଙ୍କଠାରୁ ଆରାଧନା ପାଉଥିଲେ, ସେ ଦୂତଙ୍କର ନାମ ତ ଆମମାନେ ଜାଣିଛେ। ତାଙ୍କର ନାମ ଥିଲା ଲୁସିଫର। ଆଉ ତାହାଙ୍କ ପାଖରେ ହିଁ ସେହିପରି ବାଦ୍ୟଯନ୍ତ୍ର ସହ, ଆଉ ଯେପରି ବିଭିନ୍ନ ପ୍ରକାର ସେ ଆରାଧନା ନେଇକି ଯାଉଥିଲେ, ଆରାଧନା କରୁଥିଲେ, ଈଶ୍ୱର ଆରାଧନା ପାଉଥିଲେ। ମାତ୍ର ସେଠାରେ ମଧ୍ୟ ଏପରି ବିଷୟ ଘଟିଲା ଯେ ସେ ଯେହେତୁ ଈଶ୍ୱରଙ୍କ ସମ୍ମୁଖରେ ଆଉ ପାଖରେ ଥାଇ ମଧ୍ୟ ତାଙ୍କଠାରେ ଗର୍ବ ଆସିଲା। ଆଉ ସେ ଗର୍ବ ଈଶ୍ୱର ସହିପାରିଲେ ନାହିଁ। ଆଉ ସେଇ ଦୂତଙ୍କୁ ସେ ସ୍ୱର୍ଗରୁ ତଡ଼ିଦେଲେ, ବିତାଡ଼ିତ କରିଦେଲେ। ଆଉ ସେଇଦିନ ଠାରୁ ସ୍ୱର୍ଗରେ ସେଇ ଆରାଧନା, ଯେଉଁ ସୁନ୍ଦର ଆରାଧନା ଆଉ ସେ ପାଇଲେ ନାହିଁ। ଆଉ ସେଥି ସକାଶୁ ସେ ମନୁଷ୍ୟକୁ ନିର୍ମାଣ କଲେ। କାରଣ ଯେଉଁ ଦୂତମାନ ସ୍ୱର୍ଗରେ ଅଛନ୍ତି, ସେମାନେ କେବଳ ପବିତ୍ର କୁହନ୍ତି, କିନ୍ତୁ ଯେପରି ବାଦ୍ୟଯନ୍ତ୍ର ଭଳି ଗୀତ ଗାଇ ଆରାଧନା ଈଶ୍ୱର ପାଉଥିଲେ, ଆଉ ସେ ବିଷୟ ସେ ପାଇପାରନ୍ତି ନାହିଁ, ପାଇପାରିନଥିଲେ। ଆଉ ସେ ସକାଶେ ସେ ଯେତେବେଳେ ଆରାଧନା ପାଇବାକୁ ଚାହାନ୍ତି, ସେତେବେଳେ ସେ ପୃଥିବୀ ଆଡ଼କୁ ଦେଖନ୍ତି। ଆଉ ପୃଥିବୀରେ ଯେହେତୁ ସେ ଯେଉଁ ମନୁଷ୍ୟକୁ ଆପଣା ସ୍ୱରୂପ ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି, ସେଥିପାଇଁ ସେ ନିର୍ମାଣ କରିଛନ୍ତି। ଆଉ ସେଥିପାଇଁ ସେ ଆପଣା ସ୍ୱରୂପରେ ନିର୍ମାଣ କଲେ। ଆଉ ଉଦ୍ୟାନ ଯେପରି ସ୍ୱର୍ଗ ଥିଲା, ସେହିପରି ଏକ ପାର୍ଥିବ ପୃଥିବୀ ମଧ୍ୟରେ ସେ ତାକୁ ସ୍ଥାପନ କରି ରଖିଲେ। କାରଣ ସ୍ୱର୍ଗରେ ଏପରି ଘଟିବା ହେତୁ ସେ ପୃଥିବୀରେ ନିର୍ମାଣ କରି ପୃଥିବୀରେ ରଖିଲେ। ଆଉ ସେ ମନୁଷ୍ୟ ଭିତରେ ଆମେ ଦେଖିବା, ଯେପରି ଲୁସିଫର ପାଖରେ ସବୁ ପ୍ରକାର ବିଭିନ୍ନ ବାଦ୍ୟଯନ୍ତ୍ର ଟାଇପ୍ର ଥିଲା, ଆଉ ମନୁଷ୍ୟ ପାଖରେ ମଧ୍ୟ ସେହିପରି ବାଦ୍ୟଯନ୍ତ୍ର ଅଛି। କାରଣ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସାହାଯ୍ୟରେ ମନୁଷ୍ୟ ତାଙ୍କର ସ୍ଥିତି ଆରାଧନା କରେ। ଆଉ ସେଥି ସକାଶୁ ହିଁ ପରମେଶ୍ୱର ସଦାବେଳେ ଅପେକ୍ଷା କରିଥାନ୍ତି, ଆଉ ସେ ପୃଥିବୀ ଆଡ଼େ ଦେଖନ୍ତି। କାରଣ ମନୁଷ୍ୟକୁ ସେଥିପାଇଁ ନିର୍ମାଣ କରିଅଛନ୍ତି। ଆମେ ଯଦି ବା ପ୍ରଚାର କରୁଛୁ, ସେବା କାର୍ଯ୍ୟ କରୁଛୁ, କାମ କରୁଛୁ, ଯେହେତୁ ଅନ୍ୟ ବିଷୟ ଗୁଡ଼ିକ କରୁଛୁ, ମାତ୍ର ଖାସ୍ କରି ସେ ନିର୍ମାଣ କରିଛନ୍ତି ତାଙ୍କର ଆରାଧନା, ପ୍ରଶଂସା, ଗୌରବ ପାଇଁ। କାରଣ ସେହି ବିଷୟଟି ସ୍ୱର୍ଗରୁ ଖସି ଯାଇଥିଲା, ସ୍ୱର୍ଗରେ ନଥିଲା, ସ୍ୱର୍ଗରେ ସେଗୁଡ଼ିକ ଉଣା ପଡ଼ିଥିଲା। ଆଉ ଈଶ୍ୱରଙ୍କୁ ସେ ଯେ ଚାହାନ୍ତି ସଦାବେଳେ ଆରାଧନା, ପ୍ରଶଂସା ପାଇବା, ସେଥିପାଇଁକି ସେ ମନୁଷ୍ୟକୁ ନିର୍ମାଣ କଲେ, ଯେପରି ସେ ମନୁଷ୍ୟ ତାଙ୍କର ଆରାଧନା କରିବ, ପ୍ରଶଂସା କରିବ। ଆଉ ଆମମାନେ ସେଥିପାଇଁ ସେଇ ମହାମହିମ ପରମେଶ୍ୱରଙ୍କର ସଦାବେଳେ ଆରାଧନା କରିବା, ପ୍ରଶଂସା କରିବା, ଗୌରବ କରିବା। କାରଣ ସେ ଏକମାତ୍ର ସଦାସର୍ବଦା ପ୍ରଶଂସା, ଗୌରବ, ମହିମା ପାଇବାର ଯୋଗ୍ୟ ପରମେଶ୍ୱର। ଆଉ ସେଥି ସକାଶୁ ହିଁ ସେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ମୂଳ ଉଦ୍ଦେଶ୍ୟ ହେଉଛି
को सृष्टि करिबारे जेहेतु तुम तांकर आराधना करिबा प्रशंसा करिबा ଆଉ प्रभु ये अल्प विश्वटी आशीर्वाद करते प्रभु समस्त प्रार्थना त्राणकर्ता यीशु के नाम में मांगुछु आमेन और आमेन और आमेन।